ମୋର ଦୀର୍ଘ ବର୍ଷ ହେଲାଣି ପ୍ରଦୂଷଣ ରକ୍ଷା ପରୀକ୍ଷା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି। ମୁଁ ହରିଜନ ଜାତିର ଝିଅ। ମୋର ଦୀର୍ଘ ବର୍ଷ ହେଲାଣି ପ୍ରଦୂଷଣ ରକ୍ଷା ପରୀକ୍ଷା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ମୋର ଲିଉଡ୍ ଫଟୋକୁ ରଖି ମୋତେ ବ୍ଲାକମେଲ୍ କରୁଛନ୍ତି। ବ୍ଲାକମେଲ୍ କରି ମୋ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ଏବଂ ତାର ପ୍ରତିବାଦ କରିବାରୁ ମୋତେ କହୁଛନ୍ତି ଜୀବନରୁ ମାରିଦେବେ ଆଉ ମୋର ବାହାଘର ବି ଠିକ ହେଇଯାଇଛନ୍ତି କହୁଛନ୍ତି ଯେ ତୁ ଯଦି ବାହା ହବ ତାକୁ ଭୁବନେଶ୍ୱରରେ ରଖିଦେବି ଆଉ ମୋତେ ଜୀବନରୁ ମାରିଦେବାକୁ ସମ୍ଭବ କହୁଛନ୍ତି। ମୁଁ ଏବେ ଆଶ ରଖୁଥିଲି ମୋତେ କହନି ଆଉ ଜୀବନ୍ତୁ। ମୋର ଦୀର୍ଘ ବର୍ଷ ହେଲାଣି ପ୍ରଦୂଷଣ ରକ୍ଷା ପରୀକ୍ଷା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି। ମୁଁ ହରିଜନ ଜାତିର ଝିଅ। ମୋର ଦୀର୍ଘ ବର୍ଷ ହେଲାଣି ପ୍ରଦୂଷଣ ରକ୍ଷା ପରୀକ୍ଷା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ମୋର ଲିଉଡ୍ ଫଟୋକୁ ରଖି ମୋତେ ବ୍ଲାକମେଲ୍ କରୁଛନ୍ତି। ବ୍ଲାକମେଲ୍ କରି ମୋ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ଏବଂ ତାର ପ୍ରତିବାଦ କରିବାରୁ ମୋତେ କହୁଛନ୍ତି ଜୀବନରୁ ମାରିଦେବେ ଆଉ ମୋର ବାହାଘର ବି ଠିକ ହେଇଯାଇଛନ୍ତି କହୁଛନ୍ତି ଯେ ତୁ ଯଦି ବାହା ହବ ତାକୁ ଭୁବନେଶ୍ୱରରେ ରଖିଦେବି ଆଉ ମୋତେ ଜୀବନରୁ ମାରିଦେବାକୁ ସମ୍ଭବ କହୁଛନ୍ତି। ମୁଁ ଏବେ ଆଶ ରଖୁଥିଲି ମୋତେ କହନି ଆଉ ଜୀବନ୍ତୁ।